ହ୍ୟାଲୋ ଫ୍ରେଣ୍ଡସ୍, ଚଲନ୍ତୁ ଆଜି ଆମେ ବନେଇବା ଶାମ୍ବ ଦଶମୀ ଡାଲମା ବା ଘୁଡ଼ୁଘୁଡ଼ିଆ ଡାଲମା। ସେଥିପାଇଁ ମୁଁ ଏଠି ପରିବା ସବୁ ନେଇଯାଇଛି: ଗାଜର, ବିନ୍ସ, ମୂଳା, ଶିମ୍ବ, ଏଠି କଖାରୁ ନେଇଛି, ଏଇଟା ସାରୁ, ଏଇଟା ହେଉଛି ବଡ଼ ଆଳୁ। ଏଠି ମୁଁ ଭଣ୍ଡା ଗୋଟେ ଫାଳ ନେଇଛି ଆଉ ଏଠି ବନ୍ତଳ କଦଳୀ, ଆଳୁ ନେଇଯାଇଛି। ଆକୁ ଏବେ ଆମେ କାଟି ନେବା। ଏଠି ମୁଁ କାଟି ନେଇଛି। ତାପରେ ଗୋଟେ କରେଇ ନେଇଯିବା। କରେଇରେ ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ପ୍ରଥମେ ଆମେ ମାଟି ଆଳୁ, ଗୋଲା ଆଳୁ, ସାରୁ ଏସବୁ ପକାଇ ଭାଜି ନେବା। ତାପରେ ବାକି ପରିବା ପକାଇକି ଆକୁ ଟିକେ ଭାଜି ନେବା। ଆକୁ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ଏଠି ମୁଁ ପକାଇ ନେଇଛି ହରଡ଼ ଡାଲି। ହରଡ଼ ଡାଲି ମୁଁ ଏଠି 50 ଗ୍ରାମର ନେଇଛି। ତାପରେ ପକାଇ ନେବା ଆମେ ବୁଟ ଡାଲି। ବୁଟ ଡାଲିକୁ ମୁଁ ଆଗରୁ ଭିଜେଇ ନେଇଥିଲି। ଏଠି ଲୁଣ, ହଳଦୀ ଆଉ ଗୋଟେ ଟମାଟୋକୁ ମୁଁ ଏଠି ଚାରି ଫାଳ କରି କାଟି ନେଇଛି। ଆକୁ ପକାଇ ଭଲ ଭାବେ ଗୋଳେଇ ନେବା। ବୁଟ ଡାଲିଟା ପକାଇ ଦେଲେ ଆଗରୁ ସେଇଟା ସିଝିବାକୁ ସହଜ ହେବ। ଏଠି ମୁଁ ମଟର ନେଇଛି, କାବୁଲି ବୁଟ ନେଇଛି ଆଉ ଚଣା ନେଇଛି। ଆକୁ ମୁଁ ସିଝେଇ ନେଇଥିଲି ଆଗରୁ। ଏଠି ମୁଁ ନଡ଼ିଆକୁ ନେଇଯାଇଛି, ପକାଇ ନେବା। ଏବେ ଦେଇଦେବା ପାଣି। ପାଣିଟା ଟିକେ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେନି। ଦେଇକି ତାକୁ ଗୋଳେଇ ନେବେ। ଗୋଳେଇକି ଏବେ ଆମେ ସେଥିରେ ପକାଇ ନେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏଇଟା ହିଁ ଡାଲମାର ଟେଷ୍ଟଟାକୁ ବହୁତ ବଢ଼ିଆ କରେଇଥାଏ। ପକାଇ ସାରିକି ଆକୁ ଆମେ ଗୋଳେଇ ନେବା। ଏବେ ଘୋଡ଼େଇକି ରଖିନେବା। ଏବେ 15 ମିନିଟ୍ ହେଇଯାଇଛି ଡାଲମାକୁ ଘୋଡ଼େଇବାର। ଏବେ ଆମେ ଦେଖିବା, ଏଠି ଡାଲମା ଆଉ ଟିକେ ସିଝିବ। ଆପଣମାନେ ଯଦି ପ୍ରେସରରେ ବସେଇବେ, କିଛି ଅସୁବିଧା ନାହିଁ, କିନ୍ତୁ କଡ଼େଇରେ କଲେ ଟିକେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଡାଲମା ଆମର ସିଝି ଆସିଲାଣି। ଏବେ ଆମେ ସେଥିରେ ପକାଇ ନେବା କୋରା ନଡ଼ିଆ। ଆଉ ଏଠି ମୁଁ ପକାଇ ନେଇଛି ଗୋଟେ ଗରମ ମସଲା ଗୁଣ୍ଡ ଆଉ ଏଇଟା ହେଉଛି ଜିରା ଲଙ୍କାର ଗୁଣ୍ଡ। ଗରମ ମସଲାଟା ମୁଁ ଘରେ ବନେଇଥିଲି। ଆପଣ ଚାହିଁଲେ ଦୋକାନରୁ ଆଣିକି ମଧ୍ୟ ପକାଇ ପାରିବେ। ଏଠି ଆମେ ଫୁଟଣ ଦେଇଦେବା। ଏଠି ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଇଛି। ଲାଷ୍ଟକୁ ଚିଲି ପାଉଡ଼ର ଟିକେ ଦେଇଦେଇଛି। ଏବେ ଆମେ ଡାଲମାରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ସେଥିରେ ଧନିଆ ପତ୍ର ପକାଇ ନେବେ। ଧନିଆ ପତ୍ର ପକାଇଲା ବେଳେ ଭିଡ଼ିଓଟା ମୋର ଅଫ୍ ହେଇଯାଇଥିଲା। ଭିଡ଼ିଓଟି ମୋର ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you.